ଓಂ ନମଃ ଶିବାୟ। ପୌରାଣିକ କଥା ଅନୁଯାୟୀ ଦେବତା ଓ ଦାନବମାନେ ଶ୍ରୀହରିଙ୍କ ଆଦେଶରେ ଅମୃତ ପାଇଁ ସମୁଦ୍ର ମନ୍ଥନ କରିଥିଲେ। ମନ୍ଥନରୁ ଜନ୍ମ ହେଲା ଅନେକ ଦିବ୍ୟ ଓ ଭୟଙ୍କର ଉପାଦାନ, ଯେପରି ଚନ୍ଦ୍ରମା, ଲକ୍ଷ୍ମୀ, କାମଧେନୁ, ଶଙ୍ଖ, ଅପ୍ସରାମାନେ, ଧନ୍ୱନ୍ତରୀ ଓ ଅମୃତ ଇତ୍ୟାଦି। ଏହି ମଧ୍ୟରୁ ଗୋଟିଏ ଥିଲା ହଳାହଳ ବିଷ। ଏତେ ବିପଦଜନକ ଥିଲା ଯେ ସମସ୍ତ ବ୍ରହ୍ମାଣ୍ଡ ଧ୍ୱଂସ ହେବାର ସଂକେତ ମିଳିଲା। ଦେବତାମାନେ ଭୟଭୀତ ହୋଇ ଶରଣ ନେଲେ ମହାଦେବ ଶିବଙ୍କର। ଶିବ ତ୍ୟାଗ ଓ କରୁଣାର ପ୍ରତୀକ। ସେ ନିଜ ଦେହ ଉପରେ ସେହି ବିଷ ବାହନ କଲେ। ଜଗତକୁ ବଞ୍ଚାଇବା ପାଇଁ ବିଷ ପାନ କରିଥିଲେ। ମା ପାର୍ବତୀ ତାଙ୍କର ନିୟତି ଜାଣି ବିଷ ଶରୀର ଭିତରକୁ ଯିବା ପୂର୍ବରୁ ଗଳାରେ ଅଟକାଇ ଦେଇଥିଲେ। ତେଣୁ ଶିବଙ୍କର ଗଳା ହେଲା ନୀଳ ଏବଂ ତାଙ୍କୁ କୁହାଗଲା ନୀଳକଣ୍ଠ। ବିଷର ତାପ ଶାନ୍ତି କରିବା ପାଇଁ ଦେବତାମାନେ ତାଙ୍କ ଉପରେ ପବିତ୍ର ଜଳ, ଦୁଧ ଓ ବେଲପତ୍ର ଅର୍ପଣ କରିଥିଲେ। ଏହି ପ୍ରଥା ଆଜି ମଧ୍ୟ ଚାଲି ଆସିଛି। ଏହି କାହାଣୀ କେବଳ ଏକ ପୌରାଣିକ ଗଳ୍ପ ନୁହେଁ, ଏହା ହେଉଛି ଏକ ଶିକ୍ଷା, ଏକ ଆତ୍ମାନୁଭବ ଏବଂ ତ୍ୟାଗର ଦେବ ମହାଦେବଙ୍କ ପ୍ରତି ଆମ ଅଗାଧ ଭକ୍ତି। ଏହି ଶ୍ରାବଣ ମାସ ସିରିଜରେ ଆସନ୍ତୁ ଜାଣିବା ଉତ୍କଳର ଲୋକଚେତନାରୁ ଦୂରେ ଥିବା କିଛି ପବିତ୍ର ଶିବାଳୟ ବିଷୟରେ। ଓಂ ନମଃ ଶିବାୟ।